ମେଡିସିନରେ 6 ଦିନରେ ଭଲ ହେଉଛି ଡାଇବେଟିସ୍ ରୋଗ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆଜି ଆମେ ଏମିତି ଏକ ଡାକ୍ତରଙ୍କ ସହ ଆପଣଙ୍କୁ ଭେଟ କରାଇବୁ ଯିଏ ଏଭଳି କରାମତି କରି ଦେଖାନ୍ତି। ଭିଜୁଆଲରେ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଗସ୍ତିନୁଆ ଗାଁ ଚିଦାନନ୍ଦ ଆଶ୍ରମର ଡକ୍ଟର ମାଧବ ନାୟକ। ମେଡିସିନ ବିଭାଗର ଏହି ଡାକ୍ତର ଜଣକ ଆପଣଙ୍କୁ 6 ଦିନ ଭିତରେ ଏମିତି କିଛି ଶିକ୍ଷା ଓ ପ୍ରଣାଳୀ ବତାଇବେ ଯାହାଦ୍ୱାରା କେବଳ 5 ଦିନରେ ଔଷଧକୁ ଦୂରେଇ ଡାଇବେଟିସ୍ ରୋଗର ନିରାକରଣ ହୋଇପାରିବ। ଶହ ଶହ ରୋଗୀ ଏଠାରୁ ଭଲ ହୋଇ ନିଜର ନୂଆ ଜୀବନ ମଧ୍ୟ ଆରମ୍ଭ କଲେଣି। ନିତିଦିନ ବ୍ୟାୟାମ ସହ ଖାଦ୍ୟପେୟରେ ସଂଯମତା ଆଦି ବିଭିନ୍ନ ଟ୍ରେନିଂ ଦେଇ ଏହି ରୋଗକୁ ଦୂର କରିଥାନ୍ତି ସେ। ପେସେଣ୍ଟର ଆକ୍ଚୁଆଲି ଡାଇଗ୍ନୋସିସ୍କୁ ଦେଖିକି ହିଁ ଆମେ କହିଦେବୁ ରିଭର୍ସ ହେଇପାରିବ ନା ହେଇପାରିବନି। ଏଜ୍ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଏମିତି କେତେଟା ଫ୍ୟାକ୍ଟର୍ସକୁ ନେଇକି ଆମେ ରୁଟ୍ କଜ୍କୁ ପ୍ରଥମେ ବାହାର କରିଥାଉ ପେସେଣ୍ଟର, ଏବଂ ରୁଟ୍ କଜ୍ ଉପରେ ହିଁ ଆମେ କାମ କରିଥାଉ। କାରଣ ଯେତେବେଳେ ଆପଣ ମୂଳ କାରଣଟାକୁ ଧରିଦେବେ ପେସେଣ୍ଟର, ଆମେ ତା'ର ହିଷ୍ଟ୍ରି ନେଇଥାଉ, ଅଧଘଣ୍ଟାର ପୁରା ହିଷ୍ଟ୍ରି ନେଇଥାଉ ପେସେଣ୍ଟର, ମେଡ଼ିକାଲ ହିଷ୍ଟ୍ରି ତାକୁ କୁହାଯାଏ। ହିଷ୍ଟ୍ରିରୁ ଆମେ ଜାଣିଦେଉ ତା'ର ଡାଏଟ୍ ଖରାପ ଅଛି ନା, ତା'ର ଷ୍ଟ୍ରେସ୍ ଲେଭେଲ୍ ବେଶୀ ଅଛି ନା, ତା'ର ଆଉ କିଛି ଅର୍ଗାନ୍ସ ଡ୍ୟାମେଜ୍ ହେଲାଣି, ଏବଂ ଯେଉଁ କାରଣଟାକୁ ଆମେ ଦେଖିଥାଉ ସେଇ କାରଣକୁ ଆମେ ଯେତେବେଳେ ଟ୍ରିଟ୍ କରୁ, ରୁଟ୍ କଜ୍, ଲାଇଫ୍ଷ୍ଟାଇଲ୍ଟାକୁ ସୁଧାରି ଦେଉ ବାୟ ଦ ପ୍ରୋଟୋକଲ୍ ଅଫ୍ ଇଣ୍ଟିଗ୍ରେଟିଭ୍ ହିଲିଂ ମେଥଡ୍ ଆଣ୍ଡ୍ ହୋଲିଷ୍ଟିକ୍ ଆପ୍ରୋଚ୍। ହୋଲିଷ୍ଟିକ୍ ଆପ୍ରୋଚ୍ ମାନେ ଆପଣ ମନେ ରଖନ୍ତୁ ଆମେ ଓନ୍ଲି ଏଲୋପାଥିକ୍ ନାହିଁ କି ଓନ୍ଲି ଆୟୁର୍ବେଦିକ, ଆମେ ହୋଲିଷ୍ଟିକ୍ ୱେରେ ନନ୍ ମେଡ଼ିକାଲ ନନ୍ ଫାର୍ମାସି ୱେ ହେଲା ଆମ ଖାଦ୍ୟ, ଫୁଡ୍ ଏଜ୍ ୟୋର୍ ମେଡ଼ିସିନ୍ ପ୍ରଥମ ଜିନିଷ, ଦ୍ୱିତୀୟ ଜିନିଷ ହେଲା ଏକ୍ସରସାଇଜ୍ ଏଜ୍ ୟୋର୍ ମେଡ଼ିସିନ୍, ସ୍ଲିପ୍ ଏଜ୍ ୟୋର୍ ମେଡ଼ିସିନ୍, ଓକେ, ୟୋଗ ଏଜ୍ ୟୋର୍ ମେଡ଼ିସିନ୍, ସମ୍ ସପ୍ଲିମେଣ୍ଟସ୍କୁ ବି ଆମେ ରେକମେଣ୍ଡ କରିଥାଉ ଯେଉଁଟା ଦରକାର ପଡ଼େ, ଭିଟାମିନ୍ ଡି ହେଲା, ଭିଟାମିନ୍ B12 ହେଲା, ବହୁତ ଲୋକଙ୍କର ଡେଫିସିଏଣ୍ଟ ରହୁଛି। ସୋ ଏହିସବୁ ଜିନିଷକୁ ଆପ୍ଲାଏ କରିକି ହିଁ ଆମେ ରିଭର୍ସ କରିଥାଉ ରୋଗଟାକୁ। ଏଇଠି ପହଞ୍ଚିଲା ପରେ ଷ୍ଟାଫ୍ର ସମ୍ପୂର୍ଣ୍ଣ ସହଯୋଗ ମୁଁ ପାଇଲି, ଏବଂ ଏଇଠିର ନେଚରୋପାଥି ଯେଉଁ ଟାଇପ୍ର ମାନେ ଖାଦ୍ୟ ପଦାର୍ଥ କେଉଁ ଟାଇପ୍ର ଖାଇବ, କ'ଣ ମାନେ କେମିତି ଚଳିବ କ'ଣ ନାହିଁ ସବୁ ବତାଗଲା, ଏବଂ ଥେରାପି ମଧ୍ୟ ଦିଆଗଲା, ମର୍ ଥେରାପି, ହାଇଡ୍ରୋଥେରାପି, ଷ୍ଟିମ୍ ଥେରାପି, ତା ସହିତ ପ୍ରତିଦିନ 2 ଥର ଦିନକୁ ଏନାମା, ଏସବୁ କରିବା ଫଳରେ ଆମର ବହୁତ ଉନ୍ନତି ହୋଇଛି। ଭାରତ ହେଉଛି ଚାଇନା ପରେ ଦ୍ୱିତୀୟ ସର୍ବବୃହତ ଦେଶ, ଯାହାକି ବର୍ତ୍ତମାନ ସମୟରେ 100 ମିଲିୟନରୁ ଉର୍ଦ୍ଧ୍ୱ ଡାଇବେଟିସ୍ ରୋଗୀଙ୍କୁ ଦେଖିବାକୁ ପାଇବେ। ସାଧାରଣତଃ 40 ବର୍ଷରୁ ଅଧିକ ହେବା ପରେ ଡାଇବେଟିସ୍ ଭଳି ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଆନ୍ତି ଲୋକେ, ଆଉ ଏହି ରୋଗର ଚିକିତ୍ସା ପାଇଁ ଅନେକ ଔଷଧ ମଧ୍ୟ ଖାଇଥାନ୍ତି, କିନ୍ତୁ କାଳକ୍ରମେ ଔଷଧ ସଂଖ୍ୟା ବଢ଼ିବା ସହ ଅଧିକ ଖର୍ଚ୍ଚ ହୋଇଥାଏ। ଏହି ରୋଗ ଓ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆର୍ଥିକ ହାନି ସହ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ହେଲେ ଏହି ଡାକ୍ତର ଜଣକ ଅନେକ ରୋଗୀଙ୍କୁ ଏବେ ବଞ୍ଚିବାର ରାହା ଦେଖାଇଛନ୍ତି। ଆଶ୍ରମରେ ମାତ୍ର 6 ଦିନ ରହିବାକୁ ରୋଗୀଙ୍କୁ ପରାମର୍ଶ ଦେଇଥାନ୍ତି। 6 ଦିନ ପରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନିତିଦିନର ଖାଇବା ଏବଂ ବ୍ୟାୟାମ ଉପରେ ନଜର ରଖିଥାନ୍ତି ସେ। ରାଜ୍ୟର ବଡ଼ ବଡ଼ ଅଫିସରଙ୍କଠୁ ନେଇ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଏଠାରୁ ଭଲ ହୋଇଯାଇ ଡାଇବେଟିସ୍ ରୋଗରୁ ମୁକ୍ତ ଜୀବନ ବିତାଉଛନ୍ତି। ସାର୍ ଯେଉଁ କହିଥିଲେ ଆମକୁ ଡାଏଟ୍ ପ୍ଲାନ୍ ବିଷୟରେ, ସେ ପ୍ରପର୍ଲି ମୁଁ ପାଳନ କରିଛି, କରିବା ଯୋଗୁଁ ମୋ ରିପୋର୍ଟ ଆଜି ନର୍ମାଲ୍ ଆସିଛି। ମୁଁ କହିବାକୁ ଚାହୁଁଛି, ମୁଁ ଆସି ଯେମିତି ଏବେ ନିରୋଗୀ ହେଲି, ମୋ ରିପୋର୍ଟ ଯେମିତି ନର୍ମାଲ୍ ଆସିଲା, ଆପଣ ବି ଆସନ୍ତୁ, ଆପଣ ବି ଚେଷ୍ଟା କରନ୍ତୁ, ସାର୍ଙ୍କ ଡାଏଟ୍ ଫଲୋ କରନ୍ତୁ, ଆଉ ଆପଣ ବି ଏମିତି ରିପୋର୍ଟ ନର୍ମାଲ୍ ଆସିପାରିବ ଆପଣଙ୍କର। ତେବେ ଆପଣ ବି ଯଦି ମଧୁମେହ ରୋଗର ଶିକାର ହୋଇଛନ୍ତି, ତାହେଲେ ଥରଟିଏ ଏଠାକୁ ଆସନ୍ତୁ, ଆଉ ଡାଇବେଟିସ୍ ରୋଗରୁ ମୁକ୍ତ ହୁଅନ୍ତୁ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏଇଟା ଏଇ ଏରିଆରେ ବହୁତ ଆଲ୍ଟର୍ନେଟିଭ୍ ଅଛି।